ମୋ ନାଁ ହେଉଛି ଡକ୍ଟର ରାଜେଶ କୁମାର କୁଅଁର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ବାସୁଦେବପୁର। ଆମେ ଏଠି ଭଦ୍ରକ ସଂଘ, ଆମେ ପ୍ରାଣୀ ଚିକିତ୍ସା ସଂଘ ଆମେ ବସିଛୁ 18 ତାରିଖ। ବିଗତ 18 ତାରିଖରୁ ଆମେ ସମୂହ ଛୁଟିରେ ଅଛୁ। ଆମେ 26 ଜଣ ପ୍ରାଣୀ ଚିକିତ୍ସା ଆମେ ସମୂହ ଛୁଟିରେ ଏଠି ଅଛନ୍ତି। ଆମର କେତେ ଗୋଟା ଦାବି ଅଛି, ସେଇ ଦାବି ନେଇ ଆମେ ଏଇ ଛୁଟି ଇଏ କରୁଛୁ। ଆମର ପ୍ରଥମ ଦାବି ହେଉଛି ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଆମର 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଉ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯୋଗାଇ ଦିଆଯାଉ। ତା ପାଇଁ ରେଫରାଲ ହସ୍ପିଟାଲ ସୁବିଧା କରାଯାଉ। ସଫିସିଏଣ୍ଟ ଔଷଧ ପ୍ରାଣୀମାନଙ୍କ ପାଇଁ, ପ୍ରାଣୀ, ପଶୁ, ପକ୍ଷୀ ଏବଂ ଛେଳିମାନଙ୍କ ପାଇଁ ସଫିସିଏଣ୍ଟ ମେଡ଼ିସିନ ଯୋଗାଯାଉ, ଯେଉଁଟାକି ମେଡ଼ିସିନର ରେଟ୍ ବଢ଼ିବାରୁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି, ଯେଉଁ ବାହାରୁ କିଣିଲା ବେଳେ ଭାଙ୍ଗି ଯାଉଛି। ସଫିସିଏଣ୍ଟ ମେଡ଼ିସିନ ସରକାରଙ୍କ ତରଫରୁ ଯୋଗାଯାଉ, ଯେଉଁ ପ୍ରାଣୀମାନଙ୍କ, ପ୍ରାଣୀପାଳକମାନଙ୍କ ତାଙ୍କ ମେରୁଦଣ୍ଡ କେମିତିଆ ସୁଦୃଢ଼ ହେଇକି ରହୁ। ଆଉ ଚତୁର୍ଥ କଥା ହେଉଛି ସବୁ ଡିପାର୍ଟମେଣ୍ଟର ରୂପାନ୍ତରୀକରଣ ହେବା ପଛେ, 5T ରୂପାନ୍ତରୀକରଣରେ ଆମ ଡିପାର୍ଟମେଣ୍ଟ ବିଗତ 70 75 ବର୍ଷ ହେଲାଣି, ଆମ ଡିପାର୍ଟମେଣ୍ଟର ପରିବର୍ତ୍ତନ କିଛି ହେଉନାହିଁ। ସେଇ ପୁରୁଣା କାଳିଆ ଟ୍ରିଟମେଣ୍ଟ, ସେଇ ପୁରୁଣା କାଳିଆ ଯନ୍ତ୍ରପାତି ଏବଂ ସେଇ ଢାଞ୍ଚାରେ ଆମେ ଚାଲୁଅଛୁ, ଯେଉଁଟାକି ନୂତନ ପିଢ଼ି, ଯୁଗ ଚେଞ୍ଜ ହେଲାଣି, ଚାଷୀର ପ୍ରଣାଳୀ ଚେଞ୍ଜ ହେଲାଣି, କିନ୍ତୁ ଆମେ ସେଇ ପୁରୁଣା ଯୁଗରେ ଆମ ଡିପାର୍ଟମେଣ୍ଟକୁ ଚଲେଇ ଅଛୁ। ତ ସେଥିପାଇଁ ଆଉ ଆମ ଦରମାରେ ବି ବହୁତ ଅସଙ୍ଗତି ରହୁଛି। 25 ବର୍ଷ, 30 ବର୍ଷ ଚାକିରି ପରେ ବି ଗୋଟେ ଲେବୁଲକୁ ଉପରକୁ ଉଠି ପାରୁନାହାନ୍ତି ଆମ ଡାକ୍ତରମାନେ, ପ୍ରାଣୀ ଡାକ୍ତର, ପଶୁ ଡାକ୍ତରମାନେ, ଯେଉଁଥିପାଇଁ ତାଙ୍କ ମନ ଭିତରେ ବି ଘୋର ଅସନ୍ତୁଷ୍ଟ ରହୁଛି ଯେ 25 ବର୍ଷ, 30 ବର୍ଷ ଚାକିରି କଲା ପରେ ବି ଆମେ ସେଇ ଯେଉଁ ଲେବୁଲରେ ଆରମ୍ଭ କରୁଥିଲୁ, ତା ଦେହରୁ ଗୋଟେ ଲେବୁଲ ଜଷ୍ଟ ଉପରକୁ ଯାଉଛୁ, ଯେଉଁଠି ଆମ ସାଙ୍ଗରେ ମେଡ଼ିକାଲ ଡାକ୍ତର ହୁଅନ୍ତୁ, ଆପଣଙ୍କର ଓଏସ୍ ଅଫିସର ହୁଅନ୍ତୁ, ଓଏସ୍ ଅଫିସର ହୁଅନ୍ତୁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ହୁଅନ୍ତୁ, ସେମାନେ ଚାରିଟି ପାଞ୍ଚଟି ଲେବୁଲ ଉପରକୁ ଯାଉଛନ୍ତି, ଯେହେତୁ ଆମେ ଗୋଟେ ଲେବୁଲ ବି ଉପରକୁ ଯିବା ପାଇଁ ଆମ ପାଇଁ କଷ୍ଟକର ହେଇପଡ଼ୁଛି। ନିହାରଞ୍ଜନ ନାୟକ। ଆଜି ଆପଣ କୋଉଠି ଆସିଥିଲେ? ଆଜ୍ଞା, ମୁଁ ଏଇ ପ୍ରାଣୀ ଚିକିତ୍ସା କେନ୍ଦ୍ର ମୁଁ ନେଇକି ଆସିଥିଲି ଡାକ୍ତର ମୋ ଗାଈ ପାଇଁ। ମୋ ଗାଈ ଏଠି ତାଲା ଯୋଉ ପଡ଼ିଛି ଦେଖି 4 ଦିନ ହେଲା ଆଜ୍ଞା ଫେରିକି ଯାଉଛି ଯେ ଡାକ୍ତର ସବୁ ବସିଛନ୍ତି, ଅନଶନରେ ବସିଛନ୍ତି। ଆଉ ମୁଁ ମୋର ଗାଈକିଟା ପାଇଁ ଚିକିତ୍ସା ପାଇଁ ମୁଁ ଏଠି 4 ଦିନ ହେଲା ଫେରିକି ଯାଉଛି ଯେ ଆମରି ଦାବି ପାଇଁ ସାର୍ମାନେ ବସିଛନ୍ତି। ମୁଁ କାହାକୁ ଡାକିକି ମୋ ଗାଈର ମୁଁ ସେବା କରିବି ଟିକେ? ମୁଁ ଚିକିତ୍ସା ଜମା ପାଇପାରୁନାହିଁ। ମୋ ଗାଈ ଗୋରୁ ମରିଯିବେ। ଆସିକି 4 ଦିନ ହେଲା ମୁଁ ଫେରିକି ଯାଉଛି। ସରକାର ତାଙ୍କ କଥା ଯେତେ ଶୀଘ୍ର ତାଙ୍କ କଥା ବୁଝି ନିଅନ୍ତୁ, ନହେଲେ ଆମେ ଚାଷୀ କୂଳ ପୁରା ହଇରାଣ ହେଇଯିବୁ। କ'ଣ ଅଛି ଦେଖିଲେ, କ'ଣ ଅଛି? ଏ ଚାବି ପଡ଼ିଛି। କାହାକୁ ଡାକିଲେ, ଡାକ୍ତରମାନଙ୍କୁ ଡାକିଲା ବେଳକୁ ସେ ଆସୁନାହାନ୍ତି। ସେ ତାଙ୍କର କ'ଣ ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ସେ ଆମରି ଦାବି ନେଇକି ଏଠି ଅଛନ୍ତି। ତାପରେ ମୁଁ ଏଠି ଯେତେବେଳେ ଆସିଲା ବେଳକୁ ୟୁଜର ଫିଟାକୁ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଛାଡ଼ କରୁ। ତ ଗାଈ ନେଇକି ଆସିଲା, ଗାଈର କ'ଣ ହେଇଥିଲା? ଗାଈର ଆଜ୍ଞା, ମୋର ଏଠି 4 ଦିନ ହେଲା ଗୋଟେ ଗାଈକି ଜ୍ୱର ଅଛି, ଆଉ ଗୋଟେ ଗାଈର ସ୍ତନହରା। ସେଇ ବାବଦକୁ ମୁଁ ସାର୍ଙ୍କ ସହିତ କଥା ହେବାକୁ ଆସିଥିଲି। କେହି ମୋତେ ମାନେ ସେବା ଦେଉନାହାନ୍ତି ଆଉ ଘରକୁ ଡାକିବାକୁ କେହି ଯାଉନାହାନ୍ତି। ତ ଆମେ କେମିତି ଚାଷୀ କୂଳ, ଆମେ କ୍ଷୀର ଚାଷୀ କୂଳ, ଆମେ କେମିତି କରିବୁ? ମୁଁ ପ୍ରତ୍ୟେକ ଦିନ 40-50 ଲିଟର କ୍ଷୀର ଓମଫେଡ଼କୁ ଦେଇ ହେଉଛି। ମୁଁ ଭାରି ହଇରାଣ ହେଉଛି। ତ କ'ଣ ସରକାରଙ୍କର କ'ଣ ଦାବି ରଖିବେ ଆପଣ ଯୋଉ ଆଇଲେ, ଦେଖିଲେ ଯୋଉ ଚାବି ପଡ଼ିଛି? ଯେ ଯାହା ତାଙ୍କର ଦାବି ଅଛି ସାର୍ମାନଙ୍କର, ସେଇଟା ଆମକୁ ଲକ୍ଷ୍ୟ କରିକି ସେମାନେ ଦାବିରେ ଆଜି ବସିଛନ୍ତି। ତେଣୁକରି ସରକାର ତାଙ୍କୁ ଏତିକି ଅନୁରୋଧ କରାହେଉଛି, ଯେତେ ଶୀଘ୍ର ସାର୍ଙ୍କ କଥା ବୁଝି ନିଅନ୍ତୁ। ଡକ୍ଟର ଝାନ୍ସୀ ରାଣୀ ତପସ୍ୱୀ। ତ କ'ଣ କେବେ କାହିଁକି ବସିଛନ୍ତି ଆପଣ ଷ୍ଟ୍ରାଇକ୍ କରି? କ'ଣ ଆପଣଙ୍କ ଦାବି ଅଛି? ଦାବି ତ ଆମର ବଡ଼ ଭାଇ କହିଲେ ସବୁ। ଆମେ ଆମ ରାଜ୍ୟ ସଂଘର ଡାକରା ଅନୁସାରେ ଆମେ ଏଇ 6 ଦିନ ଧରି ଏଇଠି ବସିଲୁଣି। କ'ଣ କହିବେ, ଏ ଯୋଉ ଦାବି କ'ଣ କ'ଣ ଅଛି, ଆପଣ ସରକାର କ'ଣ ସ୍ଥାପନ କରିବେ? ସରକାରଙ୍କୁ ତ ଆମର ପ୍ରଥମ ଦାବି ଅଛି ଯେ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା। 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ମାନେ ଆମର ତିନିଟା ସିଫ୍ଟ ହଉ ଆଉ ମାନେ ସଫିସିଏଣ୍ଟ ଡକ୍ଟର ଦିଆ ହଉ। ମାନେ ଆମର ଏଇ ଡିଷ୍ଟ୍ରିକ୍ଟରେ 41 ଜଣ ଡକ୍ଟର ଦରକାର, କିନ୍ତୁ ଆମେ 26 ଜଣ ଡକ୍ଟର ଏଠି କାମ କରୁଛୁ ସବୁ। ଆମର ଏମ୍ଭିୟୁରେ ବି କେହି ନାହାନ୍ତି। ବେଳେବେଳେ ହେଉଛି ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ଡ୍ୟୁଟି ସରିଗଲା ପରେ ମଧ୍ୟ କଲ୍ ଆସୁଛି। ସେସବୁ ପାଇଁ ଆମର ସଫିସିଏଣ୍ଟ ଡକ୍ଟର ନାହାନ୍ତି। ଆପଣଙ୍କର ଦାବି ପୂରଣ ନହେଲେ କ'ଣ କରିବେ? ଆମେ ତ ହେଉଛି ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଦାବି ପୂରଣ ନହେଲେ ଆମର ସଂଘ ଯାହା କହିବ, ଆମେ ତାହା କରିବୁ ଆଉ। ମୋ ନାଁ ଡକ୍ଟର ହୃଷିକେଶ ବେହେରା, ସିଡିଭିଓ, ଭଦ୍ରକ। ସେମାନେ ମାସ୍ ଲିଭ୍ରେ ଯିବା ଫଳରେ ଆମ ଜିଲ୍ଲାରେ ଅସୁବିଧା ହେଉଛି। ହେଡ଼କ୍ୱାର୍ଟରରେ ଚିକିତ୍ସା କରିବାଟା ବହୁତ ସମସ୍ୟାର ସମାଧାନ ହେଉଛି, ଅସୁବିଧା ହେଉଛି, ଫେସ୍ କରୁଛୁ ଆମେମାନେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ନିୟରେଷ୍ଟ ଏଲ୍ଆଇମାନଙ୍କୁ ଆମେ ଡିପ୍ଲୟ କରୁଛୁ ସେଣ୍ଟର ଜାଗାରେ, ଭିଡ଼ିମାନଙ୍କରେ ମ୍ୟାନେଜ୍ କରିବା ପାଇଁ ଡେ ଟୁ ଡେ ୱାର୍କ। କିନ୍ତୁ ଯାହା ହେଲେ ବି ବହୁତ ଗୁଡ଼ିଏ ମେଡିକୋ ଲିଗାଲ୍ କେସ୍, ଇନ୍ସୁରାନ୍ସ, ପୋଷ୍ଟମର୍ଟମ୍ କେସ୍, ଅନ୍ୟାନ୍ୟ ଚିକିତ୍ସାରେ ବହୁତ ବାଧାପ୍ରାପ୍ତ ହେଉଛି। ସାର୍, କେମିତି ଆଗକୁ ଯଦି ଧାନ ଯଦି ବେଶୀ ଦିନ ଧରି ଚାଲିବ, କେମିତି କ'ଣ ସାର୍ ଚାଲିବ ଚିକିତ୍ସା ସେବା? ଚିକିତ୍ସା ସେବାରେ ନିଶ୍ଚୟ କଷ୍ଟ ହେବ। ଆଉ ଯେଉଁମାନଙ୍କୁ ଆମେ ଡିପ୍ଲୟ କରୁଛୁ, ସେମାନେ ଯେତିକି ତାଙ୍କ ନଲେଜରେ ଯାହା କରିବେ, ସେତିକି ମାତ୍ର ହେବ। ଲୋକମାନେ ଏବେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସାର୍, ଚାଷୀମାନେ ଆସୁଛନ୍ତି ଆପଣଙ୍କର, ବର୍ତ୍ତମାନ ଅସୁସ୍ଥ ହେଇକି ଗଲେ, ବର୍ତ୍ତମାନ ସାର୍ ଆସିପାରୁନାହାନ୍ତି ସେମାନେ, ତାଙ୍କ ପାଇଁ କ'ଣ କରିବେ? ଚାଷୀମାନଙ୍କ ପାଇଁ ଯେଉଁମାନେ ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର ଯେଉଁଠି ଅଛି, ସେମାନେ ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟରରେ ସେମାନେ କରିବେ। ଏଇଠି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ହିଁ ଆମର ଅସୁବିଧା ହେଉଛି ହେଡ଼କ୍ୱାର୍ଟର ମାନଙ୍କରେ। ସେଥିପାଇଁ କ'ଣ ପଦକ୍ଷେପ ନେବେ? ପଦକ୍ଷେପ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଲୋକାଲ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ମ୍ୟାନେଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।